ନମସ୍କାର ସାଙ୍ଗମାନେ, ଏସ୍ ଏସ୍ ସଙ୍ଗୀତା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କରିବା ମାଛ ତରକାରୀ। ହେଲେ ମାଛର ନାଁ କ'ଣ ମୁଁ ତ ଜାଣିନି, ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ମାଛକୁ କେତେ ଭଲ ଭାବରେ ସଫା କରି କାଟି ଦେଇଛି। ମାଛକୁ ଭାଜିବା ପାଇଁ ଆମେ ଟେଷ୍ଟ ଅନୁସାରେ ଲୁଣ, ହଳଦୀ, ଲଙ୍କା ଓ ଧନିଆକୁ ନେଇଯିବା। ଏସବୁକୁ ଆମେ ମାଛରେ ଭଲରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଗୋଳେଇ ନେଇଯାଇଛି। ଏପଟେ ତେଲ ଆମର ଗରମ ହେଇ ଆସିଲାଣି। ଏମିତି ଗୋଟେ ଗୋଟେ କରି ମାଛ ସବୁ ପକାଇଦେବା। ଆଉ ସବୁ ପକାଇ ସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ହାତ ଲଗାଇବେନି। 2 ମିନିଟ୍ ପରେ ମାଛକୁ ଓଲଟା ପାଲଟା ଓଲଟା ପାଲଟା କରି ଭଲରେ ଦୁଇ ସାଇଡ଼ରେ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରି ମାଛକୁ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ନେଇଛି, କେତେ ସୁନ୍ଦର ଦେଖାଯାଉଛି ମାଛ ଭଜା। ଆସନ୍ତୁ ଏବେ ଆମେ ମସଲା ତିଆରି କରିନେବା। ସେଥିପାଇଁ ଅଳ୍ପ ସୋରିଷ ତେଲ ମୁଁ ନେଇଯାଇଛି ଓ ତେଜପତ୍ର ଗୋଟେ, ଆଉ ଆପଣଙ୍କ ପାଖରେ ଯାହା ଗୋଟା ମସଲା ଅଛି ତାହା ପକାଇ ନେବେ। ଗୋଟା ମସଲା ଭଲରେ ଭାଜି ହେଇଗଲା ପରେ କାଟି ରଖିଥିବା ପିଆଜକୁ ଆମେ ପକାଇ ନେବା। ପିଆଜକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭଲରେ ଭାଜିବା। ଯେପର୍ଯ୍ୟନ୍ତ ପିଆଜ ଗୋଲ୍ଡେନ୍ କଲର୍ ହେଇନି ସେ ପର୍ଯ୍ୟନ୍ତ ଭଲରେ ଭାଜନ୍ତୁ। ଦେଖିପାରୁଥିବେ, ଏବେ ଆମର ପିଆଜର କଲର୍ ଟିକେ ବଦଳି ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ରଖିଥିଲୁ, ତାହା ପକାଇ ନେବା। ପରେ ମୁଁ ପିଆଜ ଓ ସୋରିଷକୁ ଗ୍ରାଇଣ୍ଡର କରିଥିଲି, ତାହା ମଧ୍ୟ ପକାଇଦେଲି। 2 ମିନିଟ୍ ପରେ ଗ୍ରାଇଣ୍ଡର କରିଥିବା ବିଲାତିକୁ ବି ପକାଇ ନେବା। ଏବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏ ମସଲାକୁ ଭଲରେ ଭାଜନ୍ତୁ। ଭଲରେ ଭାଜି ହେଇଗଲା ପରେ ଆମେ ଶୁଖିଲା ମସଲା କିଛି ପକାଇ ନେବା। ଶୁଖିଲା ମସଲାରେ ମୁଁ ପକାଇଥିଲି ହଳଦୀ, ଲଙ୍କା, ଧନିଆ, ଜିରା ଓ ଗରମ ମସଲା। ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ପକାଇ ନେବା ଓ ଅଳ୍ପ କିଛି ପାଣି ମଧ୍ୟ ଦେଇ ଭଲରେ ଗୋଳେଇ ନେବା। 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏମିତି ଛାଡ଼ି ନେବା। 10-15 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଭାଜିଥିବା ମାଛକୁ ଗୋଟେ ଗୋଟେ କରି ସବୁ ପକାଇ ନେବା। ମାଛ ସବୁ ପକାଇ ସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନିଅନ୍ତୁ। 2 ମିନିଟ୍ ପରେ ଗରମ ଗରମ ସମସ୍ତଙ୍କୁ ପରସି ଦିଅନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଗକୁ ଆପଣମାନଙ୍କ ପାଇଁ କେଉଁ ରେସିପି ଆଣିବି କମେଣ୍ଟ ମାଧ୍ୟମରେ ନିଶ୍ଚିତ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।